जयनाथ रोकटोक आपण को स्वागत करछु मित्र कासिस गिरफ हैछंती चिलिकार बाहुबली बीजेडी विधायक प्रशांत जगदेव मासे तले घटना घटेथिले गिरफ केमिति हेले हाई कोर्ट बेल रिजेक्ट केले तळ कोर्ट को पठेले एवं से पर्यंत पुलिस गिरफ कलानी छाड़ी देथिला जे जमीन पाई जांतु प्रशांत जगदेव ये मो पुलिस कथा कहउछंती ए सरकार मो पुलिस कथा कहउछंती एवं मो पुलिस रो आभिमुख्य नेकी प्रश्न उठुची ये डीजीपी आभा एवं कैप्टन दिव्यशंकर मिश्रा को आभिमुख्य को नेकी एइति पई प्रश्न उठुची जे मासे पर्यंत काही की गिरफ पई नथिले प्रशांत जगदेव जेते बेले तांको नारे एससी एसटी एट्रोसिटी प्रिवेंशन एक्ट रे दफा लागिथिला जेते बेले से बीच रास्ता रे गोडे गोडे मारिले वीडियो वायरल हैला सबु थाई की तांको घंटो घोडैथिले सुरक्षा अभियान करथिला मो पुलिस एवं खोर्धा एसपी तार मुख्य खलनायक साजिथिले तांको घंटो घोडैबारे ये गिरफ हैछंती किंतु बड़ प्रश्न जे मो पुलिस कथा कहथुबा दलित मानंकु किभली न्याय दौछि ये तार एग्जांपल जे प्रकृत रे ये ना मिलिबो ना ये घंटो घोडा अभियान साखी प्रमाण सबु एकाठी करिवे ना माप जानी सुनी मापी चुपी ये सबु चापी देबे जमती अन्य घटना करिसेंते बाहुबली विधायक ने 10 मामला अछि आगु 10 मामला एवं बड़ कथा हेउछि जे लंबा अपेक्षार अवसान हेछि सत किंतु ये प्रमाण एकाठी करिबा साखी एकाठी करिबा ए काम पुलिस करिबो त से विश्वास एथि पई आसुनी जे मासे पर्यंत खसेइ देले एवं फोटो उठा छापा मारा करिकी गिरफ उद्यमर गोटे नाटक करथिला खोर्धा पुलिस तार पर्दाफाश हेछि एवं ताकू नहीं कि रोकटोक जे प्रशांत गिरफ मो सहित रहिबे सुक्त सूरत विश्वाल बीजेपी ओबीसी मोर्चा राज्य सभापति मो सहित रहिबे राजीव पटनायक कांग्रेस नेता एवं मो सहित रहिबे वरिष्ठ आईनजीवी सुक्त ब्यूतिभूषण चौधरी सुक्त सूरत विश्वाल आपनको ठारु आरंभ करिबि मासे लागिगला एवं पुलिस भी गिरफ करिनि कोर्ट अर्डर देले बेल रिजेक्ट कले तापरे गिरफ हेले ए पर्यंत पुलिस कौन करथुला ये मो पुलिस सुक्त सूरत विश्वाल कथी आपण काठू कौन आशा करूछंती या पूर्वरु जो जो केस जो जोटा मान जनसाधारण भितर सब चर्चित मकदमा प्रताप जेना केस मान सीधा सड़क मर्डर केस संप्रति एफआईआर ना अच्छी आहरी केतक मंत्री विधायक अच्छा जो मान ना सीधा सड़क अभियोग भी अच्छी जड़े तो प्रणय साहू थाना गाइसलेट थाना पशिक बाड़े मानने आपणकर जो अच्छा आउ जड़े सिंह सुशांत सिंह तक कारनामा किसी कम नुहे अरुण साहू को ना मर्डर केस ठू किडनाप केस ठू विभिन्न केस सुरक्षा देव कथा सब कथा अभियोग अच्छी विक्रम आरफ केस बर्तमान चर्चार अच्छी राज्यवासी देखुं एवं जो है आपत डेरी है कौन मुतो ता पछरे आउ किछि कथा देखि परुछि एटा को पंचायत निर्वाचन पूर्वरु आंकर स्वच्छता आमे मध्य काहा को छाडुनु एई कथा कहिया पई प्रचार करिया पई एबळी करिछंती एबळी भी करिन थंते अनेक केस केमिति छाडी देइछंती अनेक विधायक अनेक मंत्री अनेक सांसद एबळी सब अभियुक्त हेक अछंती विभिन्न अभियोग रे एठि जो कथा हैला यहाँ तो प्रथम कथ ना विधायक मोर यहाँ प्रथम कथ ना आप जो कथा कहते अनेक घटना घटी एसपी की हाथ उठा कथ हो तहसीलदार को आक्रमण करता होनेक कथ घटी किंतु आज जो आक्शनटा निटा गोटे से जना पड़ी सरकार भावमूर्ति के आगे स्पष्ट मैं स्वच्छ बोली प्रमाणित करने गोटे पदक्षेप बरऊ नहीं ओके ये स्वच्छता कथ आस कोर्ट का निर्देश पर कोर्ट बेल रिजेक्ट कले एवं आउ किछ माने गिरफ्त करना एत दिन तो छाड़ी देते सुक्त राजीव पटनायक आप प्रथम डिबेट रे पार्टिसिपेट कर प्रशांत जगदेव बाहुबली विधायक शेषे गिरफ हेले किंतु पुलिस रो सुरक्षा अभियान फोटो उठा छापा मरा उद्यम ये पदारे पड़ी सुक्त राजीव पटनायक देखु मु तो कह सत्यमेव जयते सत्य डेरी रे हो पछे निहात रूपे सत्यर सबुबले विजय होइथाय गोटे गरीब लोक दलित लोक महिला निरीह लोकटे सबुबले न्यायालय उपर गोटे भरोसा थाए तार जे जदि कौनसी बाहुबली लोक कौनसी दुष्ट लोक आम उपर आक्रमण करती कि आमको हैरान रे पकेया को
ଚେଷ୍ଟା କରନ୍ତି ସେତେବେଳେ ନ୍ୟାୟାଳୟ ଅଛି, ନ୍ୟାୟାଳୟ ଆମକୁ ନ୍ୟାୟ ଦେବ। ମୁଁ କହିବି ଯେ ପୋଲିସ ପ୍ରଶାସନ ଏବଂ ବିଜୁ ଜନତା ଦଳ ଏବଂ ତାଙ୍କର ସରକାର ନିଜେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ପ୍ରଶାନ୍ତ ଜଗଦେବକୁ ତାଙ୍କ ଛତ୍ରଛାୟା ତଳେ ରଖିଥିଲେ, ସେଥିପାଇଁ ଖୋର୍ଦ୍ଧା ପୋଲିସ ତାଙ୍କୁ ଆରେଷ୍ଟ ମଧ୍ୟ କରୁନଥିଲା। କିନ୍ତୁ ଆଜି ନ୍ୟାୟାଧୀଶ ନ୍ୟାୟ ଦେଲେ, ଗୋଟେ ଦଳିତ ଲୋକ ନ୍ୟାୟ ପାଇଲା। ଯେଉଁଭଳି ଭାବରେ ପ୍ରଶାନ୍ତ ଜଗଦେବ ତାଙ୍କର ଅରାଜକତା ଚଲେଇ ଆସିଥିଲେ, ଯେଉଁଭଳି ଭାବରେ ସେ ଲେଡ଼ି ତହସିଲଦାର ହୁଅନ୍ତୁ କିମ୍ବା ବିଭିନ୍ନ ଜାଗାରେ ଗରିବ ନିରୀହ ଲୋକଙ୍କ ଉପରେ ହାତ ଉଠାଇବା କଥା ହୁଅନ୍ତୁ, ଆଜି ସିଏ ତାଙ୍କ ଦଣ୍ଡ ପାଇଛନ୍ତି, ଆଜି ସିଏ ଜେଲ୍ରେ ଅଛନ୍ତି। ବାକି ରହିଲା ସୁରତ ବାବୁ ଯେଉଁ କଥା କହିଲେ ଯେ ସରକାର ତାଙ୍କର ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ତାଙ୍କର ଏକ ଷ୍ଟ୍ରାଟେଜି ଥିଲା ଯେ ତାଙ୍କୁ କେଉଁଭଳି ଭାବରେ ଲୋକଙ୍କୁ ଦେଖାଇବା ପାଇଁ ଜେଲ୍ ପଠାଇବେ। ମୁଁ କହିବି ଏବେ ବି ଯେ ଏ ସରକାର ପ୍ରଶାନ୍ତ ଜଗଦେବଙ୍କୁ ସମ୍ପୂର୍ଣ୍ଣ ରୂପେ ବ୍ୟାକଅପ୍ ଦେଉଥିଲେ, ଏ ସରକାରଙ୍କର ନିର୍ଦ୍ଦେଶରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଗଣେଶ ଜଗଦେବ ପ୍ରଶାନ୍ତ ଜଗଦେବଙ୍କୁ ଆରେଷ୍ଟ କରିବାକୁ ମଧ୍ୟ ଯାଉନଥିଲା। ଇଏ ତ ନିହାତି ରୂପେ ଗୋଟିଏ ଦଳିତ ଲୋକର ବିଜୟ, ଇଏ ନିହାତି ରୂପେ ଗୋଟିଏ ଗରିବ ଲୋକର ବିଜୟ। ଆଜି ନ୍ୟାୟାଳୟ, ଆଜି ନ୍ୟାୟାଧୀଶ ନ୍ୟାୟ ଦେଇଛନ୍ତି ଗୋଟିଏ ଦଳିତ ଲୋକର ଅଧିକାର। ଇଏ ଗୋଟେ ଦଳିତ ଲୋକର ବିଜୟ, ଠିକ କଥା କହିଲେ। ମୁଁ ବରିଷ୍ଠ ଆଇନଜୀବୀ ସୁକ୍ତ ବିଭୂତିଭୂଷଣ ଚୌଧୁରୀଙ୍କ ପାଖକୁ ଆସିବି। ଜନତାଙ୍କର ବିଶ୍ୱାସ ଏ ସରକାର ଉପରେ, ପୋଲିସ ଉପରେ ନାହିଁ, କିନ୍ତୁ ନ୍ୟାୟାଳୟଙ୍କ ଉପରେ ଏ ବିଶ୍ୱାସ ଆଜି ଆହୁରି ବଢ଼ିଯାଇଛି ଯେ ଇଏ ଯେଉଁ ଷଡ଼ଯନ୍ତ୍ର କରିଥିଲେ ସେଟା ସେଠି ଚାଲିଲାନି ଏବଂ ଜେଲ୍ ଯାଇଛନ୍ତି, ଗିରଫ ହୋଇଛନ୍ତି। ଏ ବିଶ୍ୱାସ ନ୍ୟାୟାଳୟ ଉପରେ ଆହୁରି ବଢ଼ିଛି ସାଧାରଣ ଜନତାଙ୍କର, କିନ୍ତୁ ପୋଲିସ ଆଉ ସରକାରଙ୍କ ଉପରେ ବିଲକୁଲ ଭରସା ନାହିଁ। ସୁକ୍ତ ବିଭୂତିଭୂଷଣ ଚୌଧୁରୀ, ଦେଖନ୍ତୁ, ନ୍ୟାୟାଳୟ ଉପରେ ଭାରତର ଜନସାଧାରଣ ଆରମ୍ଭରୁ ହିଁ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି। ଯାହା ଆମ ପ୍ୟାନେଲିଷ୍ଟ କହିଲେ ଯେ ନ୍ୟାୟାଳୟ ହିଁ ନ୍ୟାୟ ପ୍ରଦାନ କରିଛନ୍ତି, ସଦାସର୍ବଦା ନ୍ୟାୟାଳୟ ହିଁ ନିରପେକ୍ଷ ଭାବରେ ବିଚାର କରିଥାନ୍ତି ଏବଂ ନ୍ୟାୟାଳୟ ପାଖକୁ ଆସିଥିବା ପ୍ରତ୍ୟେକ ଲୋକ ନ୍ୟାୟ ପାଆନ୍ତୁ, ଏହି ଆଭିମୁଖ୍ୟ ହିଁ ନ୍ୟାୟାଳୟର ମୁଖ୍ୟ, ତା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଆମେ ମଧ୍ୟ ଡିସ୍କସନ୍ କରିଥିଲେ ଏହି ବାହୁବଳି ପ୍ରସଙ୍ଗରେ, ଯେତେବେଳେ ତାଙ୍କର ବେଲ୍ ପିଟିସନ୍ଟା ମାନ୍ୟବର ହାଇକୋର୍ଟକୁ ଆସିଥିଲା ସେତେବେଳେ ତାଙ୍କ ନାଁରେ ନମ୍ବର ଅଫ୍ ଆଣ୍ଟିସିଡେଣ୍ଟ ଥିବା କଥା ମାନ୍ୟବର ହାଇକୋର୍ଟକୁ ଜାଣିପାରିଥିଲେ ଏବଂ ତତ୍କ୍ଷଣାତ୍ ତାଙ୍କର ବେଲ୍କୁ ରିଜେକ୍ଟ କରାଯାଇଥିଲା ଏବଂ ନିର୍ଦ୍ଦେଶ ଦିଆଯାଇଥିଲା ଆପଣ ତଳ କୋର୍ଟରେ ଆତ୍ମସମର୍ପଣ କରନ୍ତୁ, ଏବଂ ତା ଫଳରେ ଆଜି ସେ ଆତ୍ମସମର୍ପଣ କଲେ ଏବଂ ଯାହା ସେଥିରେ ଅଛି ଦଫା ଲାଗିଛି, ଆପଣ ଦେଖିବେ SC/ST ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ ଲାଗିଛି, 3 ଲାଗିଛି, 3RS ଲାଗିଛି, ଯାହାକି ତଳ କୋର୍ଟର ବା ସେ କୋର୍ଟର ପାୱାର ନାହିଁ ତାଙ୍କ ପାଇଁ ସାଙ୍କ୍ସନ୍ ଦେବା ପାଇଁ ବେଲ୍, ଏବଂ ତାଙ୍କ ନାଁରେ ନମ୍ବର ଅଫ୍ ଆଣ୍ଟିସିଡେଣ୍ଟ ଅଛି। ଏ ସମସ୍ତ ତଥ୍ୟକୁ ବିଚାର କରି ମାନ୍ୟବର ବିଚାରପତି ତାଙ୍କ ବେଲ୍କୁ ନାକଚ କରିଛନ୍ତି ଏବଂ ଜେଲ୍କୁ ପଠାଇ ଦେଇଛନ୍ତି। ଏଠି କଥା ଆସୁଛି ଯେ ଏଭଳିଆ ଯେଉଁମାନେ ଲିପ୍ତ ରହୁଛନ୍ତି ଏଭଳିଆ କାମରେ, ଲୋକମାନେ ବର୍ତ୍ତମାନ ସମୟ ଆସିଛି, ମୁଁ କହିବି ଲୋକମାନେ ମଧ୍ୟ ତାକୁ ରିଜେକ୍ଟ କରନ୍ତୁ। ଆଉ ଗୋଟିଏ କଥା ତାଙ୍କ ପାଇଁ ଅସୁବିଧା କରିବ, ରିସେଣ୍ଟଲି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ପଲିଟିକାଲ ପାର୍ଟିମାନେ ଟିକେଟ୍ ଦେଲାବେଳେ ତାଙ୍କ ଅପରାଧିକ ମାମଲାକୁ ବିଚାରକୁ ନିଅନ୍ତି ନାହିଁ, ଏ କ୍ଷେତ୍ରରେ ବର୍ତ୍ତମାନ ଅପରାଧିକ ମାମଲାକୁ ବିଚାରକୁ ନିଆଯିବ। କେବଳ ପାୱାର ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ହାଇକୋର୍ଟକୁ ଯେ ତାଙ୍କ ନାଁରେ ଯଦି କୌଣସି ଆଲିଗେସନ୍ ଅଛି ତାକୁ କେବଳ କ୍ୱାସ୍ କରିପାରିବେ ବା ହଟାଇ ପାରିବେ ମାନ୍ୟବର ହାଇକୋର୍ଟ। ସୋ ଭବିଷ୍ୟତରେ ଯେତେବେଳେ ଟିକେଟ୍ ବଣ୍ଟା କରାଯିବ, ବଣ୍ଟା ହେବ, ସେ ସମୟରେ ଏ କଥା ମଧ୍ୟ ଆସିବ। ଓକେ, ଏ କଥା ଆସିବ। ସୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ ରିଆକ୍ସନ୍ ନେବି। ଏ ଦଳ କହୁଛି ସମ୍ବିଧାନରେ ଅହିଂସାର କଥା, କିନ୍ତୁ ଏ ରାଜରାସ୍ତାରେ ହିଂସା, ଆଉ ଏ ହିଂସାକୁ ପ୍ରୋଟେକ୍ଟ କରୁଛି ପୋଲିସ। ସୁକ୍ତ ସୁରତ ବିଶ୍ୱାଳ, କଥା ହେଉଛି, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଏବେ ଆମେ ଗୋଟିଏ ପଞ୍ଚାୟତ ନିର୍ବାଚନ ସାମ୍ନା କରିବାକୁ ଯାଉଛେ, ୟା ପୂର୍ବରୁ ଗୋଟିଏ ପଞ୍ଚାୟତ ନିର୍ବାଚନ ସାମ୍ନା କରିଥିଲେ ଏବଂ 17ରୁ ଉର୍ଦ୍ଧ ମର୍ଡ଼ର କେସ୍ ହେଲା ନିର୍ବାଚନ ପରବର୍ତ୍ତୀ ହିଂସାରେ। ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାରରେ ଯିଏ ଅହିଂସାକୁ ସମ୍ବିଧାନରେ ଯୋଡ଼ିବାକୁ ଚାହୁଁଛନ୍ତି, ତାଙ୍କରି ଦଳର ନେତୃତ୍ୱଙ୍କ ନେତୃତ୍ୱରେ ଏସବୁ ଅଘଟଣ ଘଟିଲା ଏବଂ କାହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ପ୍ରଶାସନ, ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ, ସେଠି ନ୍ୟାୟ ଲୋକମାନେ ପାଇବାରେ ଅସଫଳ ହେଲେ ଏବଂ ସରକାର କେବଳ କଥାରେ କହୁଛନ୍ତି ଯେ ଅହିଂସା ବା ସ୍ଲୋଗାନରେ କହୁଛନ୍ତି ବା ନିର୍ବାଚନ ସମୟରେ କହୁଛନ୍ତି, କିନ୍ତୁ ତାଙ୍କ କାର୍ଯ୍ୟରେ ନିର୍ବାଚନୀ ହିଂସା, ନିର୍ବାଚନୀ ପରବର୍ତ୍ତୀ ହିଂସା, ଏ କଥାକୁ ସରକାର ତାଙ୍କ ଦଳୀୟ ଆଧାରରେ ଆଖି ବୁଜି ଦେଉଛନ୍ତି, ତାଙ୍କ ଦଳର ନେତାମାନଙ୍କୁ ସୁରକ୍ଷା ଦେଉଛନ୍ତି,
ଏକଥା ରାଜ୍ୟବାସୀଙ୍କୁ ଜାଣିବାର ଅସୁବିଧା ନାହିଁ ଯେ ଆଙ୍କ ନେତା ମନ୍ତ୍ରୀମାନେ ଏମଏଲଏ ମାନେ ଯାହା ବି କଲେ ତାଙ୍କୁ ସୁରକ୍ଷା ମିଳିବ, ଲୋକ ଡରିକିରି ରହିବେ ଏବଂ ପ୍ରତିବାଦ କରିପାରିବେ ନାହିଁ, ସ୍ୱର ଉଠାଇ ପାରିବେ ନାହିଁ। ଇଏ ଘଟଣା ରାଜ୍ୟରେ କ୍ରମାଗତ ଚାଲିଛି। ଆଉ ଯେତିକି ନୀରବ କୁଶାଙ୍କର ଶାସନ ମାନେ ଶାସନ ଯେଉଁ ବ୍ୟବସ୍ଥା ଚାଲିଛି ସେତିକି ସେତିକି ଅହଂକାର ବଢ଼ୁଛି ଏବଂ ହିଂସା ବି ବଢ଼ୁଛି। ବିଜେଡି ସରକାରରେ ହିଂସା କରୁଥିବା ବିଧାୟକଙ୍କ ସଂଖ୍ୟା ବହୁତ ଅଧିକା, ଅଧିକାଂଶ ବିଧାୟକ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଓକେ, ହିଂସା ବଢ଼ୁଛି ଶାସକ ଦଳରେ ଏବଂ ଯେଉଁ କଥା ଆସୁଛି ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା କୁହନ୍ତୁ, ମୀନାକ୍ଷୀ ମହନ୍ତଙ୍କ କଥା କୁହନ୍ତୁ, ଏବଂ ସେଠି ଯେଉଁ ପ୍ରକାର ଅଭିଯୋଗ ସବୁ ଆସୁଛି, ଯେଉଁଠି ଘଣ୍ଟ ଘୋଡ଼ା ଯାଉଛି ଏବଂ ପୁଲିସ ଏଠି ତାଙ୍କ ସୁରକ୍ଷା ଲାଗୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ରାଜୀବ ପଟ୍ଟନାୟକ ଅଛନ୍ତି ଆମ ସହିତ କଂଗ୍ରେସ ନେତା। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଆସୁଛି ଯେ ଏମାନେ କହିଲେ ଆମେ ଛାପା ମାରିଲୁ ସେ ମିଳିଲେନି, ସେ ଖସେଇ ଦେଇଥିଲେ ତାଙ୍କୁ, ଏବଂ ଇଏ କେବଳ ଖୋର୍ଦ୍ଧାରେ ଯେଉଁ ଘଟଣା ଘଟିଲା, ମନ୍ତ୍ରୀ ପ୍ରତାପ ଜେନାଙ୍କ କେସ୍ ବି ଆପଣ ଭଲ ଭାବେ ଜାଣିଛନ୍ତି, 302 ଦଫା ଲାଗିଥିଲା, ଏଥିରୁ ହଟେଇ ଦେଲେ ଚାର୍ଜସିଟ୍ରୁ। ଏବେ କୋର୍ଟ କହିଛନ୍ତି ଯେ ଆଉ ଥରେ ପୁନଃ ତଦନ୍ତ କର। ଇଏ ଶାସକ ଦଳର ନେତା ମନ୍ତ୍ରୀ ବିଧାୟକଙ୍କ ପାଇଁ ଗୋଟେ ଆଇନ, ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ। ସେଇଥିପାଇଁ ବରଗଡ଼ରେ ଗୋଟେ ପୁରୁଣା କେସ୍ରେ ବିଚାରା ସେ ଗୋବିନ୍ଦକୁ ଉଠେଇ ନେଇକି ପିଡ଼ିପିଡ଼ି ମାରିଦେଲେ ବରଗଡ଼ ଥାନାରେ, ଏ ଅଭିଯୋଗ ବି ହେଉଛି। ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ରୂପେ ନବୀନ ବାବୁଙ୍କର ଯେଉଁ ଇନଷ୍ଟ୍ରକ୍ସନରେ, ଥାର୍ଡ଼ ଫ୍ଲୋରର ଇନଷ୍ଟ୍ରକ୍ସନରେ କାମ କରୁଛି। ଯଦି ପୋଲିସ ପ୍ରଶାସନ ଗୋଟେ ନିରପେକ୍ଷ ହୋଇ ଲୋକମାନଙ୍କ ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହୋଇ ଆସନ୍ତା, ତାହେଲେ ସିଏ ଗୋଟିଏ ସାଧାରଣ ଲୋକ, ବିଧାୟକ କିମ୍ବା ମନ୍ତ୍ରୀ ଯିଏ ବି ଦୋଷ କରନ୍ତା ତାକୁ ବାନ୍ଧିକି ଭିତରେ ରଖନ୍ତା। କିନ୍ତୁ ଏଠି ଯେତେବେଳେ ଖୋଦ୍ ଆଇନ ମନ୍ତ୍ରୀ ନିଜେ 302 ଦଫାରେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି, ଯେତେବେଳେ ତାଙ୍କର ମନ୍ତ୍ରୀମାନେ, ବିଧାୟକମାନେ ନିଜେ କ୍ରାଇମ୍ କରୁଛନ୍ତି, କ୍ରାଇମ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସରକାରୀ ଦଳର ହାତ ବାରିସି ସାଜି କାମ କରୁଛି, ତ ଦିନକୁ ଦିନ ତାଙ୍କର ବିଧାୟକମାନେ, ତାଙ୍କର କର୍ମୀମାନେ ହିଂସା କରିବାକୁ ପଛଉନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଯେ ଜିସ୍ ସମୟ ଆପ୍ କିସି କା ଅପମାନ କରନା ଚାହୋଗେ ଉସ୍ ସମୟ ଆପ୍ ଆପନା ସମ୍ମାନ ଖୋ ଦେତେ ହୋ। ଯେଉଁଭଳି ଭାବରେ ବିଧାୟକ ପ୍ରଶାନ୍ତ ଜଗଦେବ କିମ୍ବା ପ୍ରତାପ ଜେନା ହୁଅନ୍ତୁ କିମ୍ବା ଅରୁଣ ସାହୁ ହୁଅନ୍ତୁ, ନିରୀହ ଗରିବ ଲୋକମାନଙ୍କ କଥା ହୁଅନ୍ତୁ କିମ୍ବା ଶିଶୁଙ୍କ କଥା କହିବେ କିମ୍ବା ମହିଳାଙ୍କ କଥା କହିବେ, ଯେଉଁଭଳି ଭାବରେ ଯେତେବେଳେ ସେମାନେ ଅନ୍ୟର ଅପମାନ କରିବାକୁ ଚେଷ୍ଟା କରିଛନ୍ତି, ସେମାନେ ବାରମ୍ବାର ଓଡ଼ିଶାବାସୀଙ୍କ ଆଗରେ ନିଜର ସମ୍ମାନ ହରାଇଛନ୍ତି। ତ ଏବେ ସମୟ ଆସିଛି ଓଡ଼ିଶାବାସୀ ଏକଜୁଟ ହେବାର, ମହିଳାମାନେ ଏକଜୁଟ ହେବାର, ଦଳିତ ସମାଜ ଏକଜୁଟ ହେବାର, ଗରିବ ଚାଷୀ ଏକଜୁଟ ହେବାର। ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ଆମେ ଏହି ବିଜୁ ଜନତା ଦଳର ସରକାରକୁ ଉଚିତ ଜବାବ ନ ଦେଇପାରିବା, ତାହେଲେ ଏମାନଙ୍କର ଯେଉଁ ଗୁଣ୍ଡାଗିରି ଅଛି, ଏମାନଙ୍କର ଯେଉଁ ଔଦ୍ଧତ୍ୟ ଅଛି, ଏହା ଦିନକୁ ଦିନ ବଢ଼ିବାର ଲାଗିବ। ଏହା ମଧ୍ୟ ପୋଲିସ ପ୍ରଶାସନ ପାଇଁ ଆଜି ଏକ ଚାପୁଡ଼ା ସଦୃଶ। ଯେତେବେଳେ ଖୋର୍ଦ୍ଧା ପୋଲିସ ନିଜର ହାତ ବାନ୍ଧି ବସିଲା, ମାସେ କାଳ ପ୍ରଶାନ୍ତ ଜଗଦେବକୁ ଆରେଷ୍ଟ କରିବା ତ ଦୂରର କଥା, ଗୋଟେ ହାଇ ପ୍ରୋଫାଇଲ୍ ଡ୍ରାମା ରଚିଲା, ଠିକ୍ ସେତିକ ବେଳେ ନ୍ୟାୟାଳୟ ଯେଉଁଭଳି ଭାବରେ ଏକ ଶକ୍ତ ଚାପୁଡ଼ା ମାରିଲେ, ଇଏ ଶକ୍ତ ଚାପୁଡ଼ା ପୋଲିସ ମୁହଁରେ, ଏବଂ ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ ଯେ ଡ୍ରାମା କରିଥିଲେ ଏବଂ ଛାପା ମାରି ଖସେଇ ଦେଲେ, ଏବଂ ଇଏ ଖସି ଯାଇନଥିଲେ, ତାଙ୍କୁ ଖସେଇ ଦେଇଥିଲେ ପ୍ରଶାନ୍ତ ଜଗଦେବ, ଯେ ସେ ଆଗୁଆ ଜାମିନ ଆବେଦନ କରିକି ଜାମିନ ପାଇଯିବେ, ଯେଉଁ ଷଡ଼ଯନ୍ତ୍ର ହେଲାନି ଏବଂ କୋର୍ଟ ରାୟ ଦେଲେ ଏବଂ କୋର୍ଟ ନିର୍ଦ୍ଦେଶ ଦେଲେ, ବେଲ୍ ରିଜେକ୍ଟ କଲେ ଏବଂ ସେ ଆଜି ଗିରଫ ହୋଇଛନ୍ତି। ସମୟ ଗୋଟେ ଛୋଟ ବ୍ରେକ୍ର ରୋକଠୋକରେ ପୁଣି ଆସିବି, କିନ୍ତୁ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ରୋକଠୋକ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଦୁର୍ଗାଶିଷ। ଯେଉଁ ଟପିକ୍ ରହିଛି ଯେ ପ୍ରଶାନ୍ତ ଗିରଫ, ଇଏ ହେଉଛନ୍ତି ବାହୁବଳୀ ବିଧାୟକ ବିଜେଡ଼ିର, ଚିଲିକାର ପ୍ରଶାନ୍ତ ଜଗଦେବ, ଯିଏ ସେପ୍ଟେମ୍ବର 8 ତାରିଖରେ ବାଲୁଗାଁ NSC ଅଫିସ ଆଗରେ ଜଣେ ବିଜେପି ନେତା ନିରଞ୍ଜନ ସେଟ୍ଟୀଙ୍କୁ ମାଡ଼ ମାରିଥିଲେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ, ତାଙ୍କୁ ପୋଲିସ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲା, ସୁରକ୍ଷା ଦେଇଥିଲା, ମାସେ ପରେ ସେ ଗିରଫ ହୋଇଛନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆଇନ ତା ବାଟରେ ଯିବ, ଇଏ ସରକାର ଏକଥା କହୁଛନ୍ତି, ସରକାର ଏକଥା ବି କହୁଛନ୍ତି ଯେ ସବୁ ଥାନାରେ ଏହା ବି ମରାଯାଇଛି ଯେ ଜନତା ହେଉଛନ୍ତି ପ୍ରକୃତ ମାଲିକ, ଏବଂ ତାଙ୍କର ଆମେ ବେତନ ପାଉଛୁ ତାଙ୍କ ଟଙ୍କାରୁ, ଏସବୁ ଲେଖା ହେଇଛି, କିନ୍ତୁ ହେଉଛି କ'ଣ, ଏଜେଣ୍ଟ ସାଜିଛନ୍ତି, ତାଙ୍କ କଥାରେ କାମ କରୁଛନ୍ତି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଥା ହେଉଛି, ମୁଁ ଆପଣଙ୍କୁ ନିକଟ ଅତୀତରେ ଘଟିଥିବା ଗୋଟିଏ କଥା ଆପଣଙ୍କ ଦୃଷ୍ଟିକୁ ଆଣୁଛି।
ବିଜେଡ଼ିର ଜଣେ ବରିଷ୍ଠ ନେତା ମୁଖପାତ୍ର ତାଙ୍କ ମନ୍ତବ୍ୟରେ ପିପିଲି ଉପନିର୍ବାଚନ ସମୟରେ ଯେଉଁ ମନ୍ତବ୍ୟ ଦେଲେ ଯେଉଁ କଥା କହିଲେ ଶ୍ରୀଯୁକ୍ତ ପ୍ରତାପ ଦେବ କହିଲେ ଯେ ହିଂସା ଅଭିଯୋଗ ଆସୁଛି ଆମ ବିରୁଦ୍ଧରେ ଏଇଟା ଆମେ କରୁନୁ ଏଇଟାକୁ ବିଜେପି ନିଜେ କରିକିରି ଆମ ନାଁ ଦେଇଦେଉଛି ଆପଣ ଯୋଡ଼ିଏ ଭିଜୁଆଲ ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଲେ ଗୋଟିଏ ହେଉଛି ରେଙ୍ଗଳ ବୁଥରେ ଜଣେ ଲୋକକୁ ବାଡ଼େଇକି ବାଡ଼ଉଛନ୍ତି ଲୋକ ପିଟୁଛନ୍ତି ଏବଂ ପୋଲିସ ସେଠି ଠିଆ ହୋଇଥିବାର ଦୃଶ୍ୟ ଭିଜୁଆଲରେ ଆସିଲା ଆଉ ଦାଣ୍ଡମକୁନ୍ଦପୁରରେ ଗଣମାଧ୍ୟମର ଜଣେ ପ୍ରତିନିଧିକୁ ଅର୍ଗସର ଜଣେ ପ୍ରତିନିଧିକୁ ଟଙ୍କା ବାଣ୍ଟୁଥିବା ଜଣେ ନେତା ଛଡ଼େଇ ନେଉଛନ୍ତି କ୍ୟାମେରା ତାଙ୍କ ଉପରେ ଆକ୍ରମଣ କରୁଛନ୍ତି ମୁଁ ବୁଝିପାରିଲିନି ପ୍ରତାପ ଦେବଙ୍କର ଏଇ ଯେଉଁ ଭାଷଣ ଏ ଯେଉଁ ମନ୍ତବ୍ୟ ଏ କାହାକୁ ପୁଷ୍ଟି କଲା ନା ହିଂସା ଭିଆଉଥିବା ଲୋକଙ୍କୁ ଉତ୍ସାହିତ କଲା ସେ ଜଣେ ବରିଷ୍ଠ ନେତୃତ୍ୱ ମାନେ ବିଜେଡ଼ିର ସରକାରୀ ଦଳର ସେ ଏଭଳି ମନ୍ତବ୍ୟ ଦାୟିତ୍ୱହୀନ ମନ୍ତବ୍ୟ ଯେଉଁ ଦେଲେ ଏଇଟା ସୂଚାଉଛି ସେମାନେ ସବୁ କରି ସବୁ ଅଘଟଣ ଘଟାଇ ଆଇନକୁ ହାତକୁ ନେଇ ତାକୁ ଲୋକଙ୍କ ଭିତରେ ଭ୍ରମ କେମିତି ସୃଷ୍ଟି କରିହେବ ତାର ବାକ୍ଚାତୁରୀ ମଧ୍ୟ ସେ ଯୋଜନାବଦ୍ଧ ଭାବରେ କରୁଛନ୍ତି ଏଇଟା ଗତ ଆଉ ସପ୍ତାହକ ଭିତରେ ଆମେ ଦେଖିଛେ କଥା ତେଣୁ ସେମାନେ 21 ବର୍ଷ ନିରଙ୍କୁଶ ଶାସନ ଭିତରେ ଯାହା ଯାହା ସବୁ ଅଘଟଣ ଘଟାଇଛନ୍ତି ତାକୁ ଚପେଇବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ଏବଂ ଅନେକ ମର୍ଡର କେସ୍ କିଡନାପ୍ କେସ୍ ରେପ୍ କେସ୍ ମାନେ କିଛି ତାର ତାଲିକା ଲମ୍ବା ତାଲିକା ଗୋଟିଏ ଗୋଟିଏ ଘଟଣାରେ ଅତୀତରେ ସରକାର ଯାଇଛି ଗୋଟିଏ ଗୋଟିଏ ରେପ୍ ଘଟଣାରେ ଆଜି ତ ତାର ମାଳମାଳ ତାଲିକା ଏବଂ ଆମେ କହୁଛୁ ଅହିଂସା ଆମ ମୁଖ୍ୟମନ୍ତ୍ରୀ କହୁଛନ୍ତି ଅହିଂସାକୁ ସମ୍ବିଧାନରେ ଯୋଡ଼ି ଦିଅ ନିଜ ଦଳରେ ତ ଆଚରଣ କରନ୍ତୁ ସରକାରଙ୍କ ତ ଆଚରଣ କରନ୍ତୁ ତାଙ୍କ ପ୍ରଶାସନକୁ ପୋଲିସକୁ ତ ନିର୍ଦ୍ଦେଶ ଦିଅନ୍ତୁ ଯେ ଆଇନ ତା ବାଟରେ ଯାଉ ବୋଲି ନା ଆଇନ ବିଜେଡି କର୍ମୀଙ୍କ ପାଇଁ ଅଲଗା ଆଉ ଅନ୍ୟମାନଙ୍କ ପାଇଁ ଅଲଗା ଆଇନ ବିଜେଡି କର୍ମୀ ନେତା ମନ୍ତ୍ରୀଙ୍କ ପାଇଁ ଅଲଗା ଆଉ ସାଧାରଣ ଲୋକଙ୍କ ପାଇଁ ଅଲଗା ଏବଂ ବିଭିନ୍ନ ଘଟଣା ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ ମନ୍ତ୍ରୀ ପ୍ରତାପ ଜେନାଙ୍କ କେସ୍ ବି ଆପଣ ଜାଣିଛନ୍ତି ମହାଙ୍ଗା ଡବଲ ମର୍ଡର କେସ୍ ସେଠି ଦଫା 302 ଲାଗିଥିଲା ମୁଦାଲା ନମ୍ବର 13 ଥିଲେ ଯେଉଁ କଥା ଆମେ କଥା ହେଉଥିଲେ ଯେଉଁଭଳି ବରଗଡ଼ରେ ହେଲା ଗାଇସିଲଟ ବ୍ଲକରେ ସେଠି ପଶିଲେ ଏବଂ ସେଠି ମାଡ଼ ମାରିଲେ ବିଜେଡି ନେତା ପ୍ରଣୟ ସାହୁ ଜଣେ ମହିଳା କନଷ୍ଟେବଳକୁ କିନ୍ତୁ କିଛି ଆକ୍ସନ ହେଉନି କିନ୍ତୁ ବିଚାରା ଗୋବିନ୍ଦ 2 ମାସ ତଳରେ କିଛି ସଙ୍ଗୀନ ଦଫା ନାହିଁ ତାକୁ ଉଠାଇ ଉଠାଇ ଆଣିକି ପିଟିପିଟି ମାରିଦେଉଥିବାର ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ଚୌଧୁରୀ ଦେଖନ୍ତୁ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏ କଥା ଆମେ କହୁନୁ ଏନ୍ସିବି ରିପୋର୍ଟ ସ୍ପଷ୍ଟ କରିଛି ପିଲା ଛୋଟ ପିଲା ଏବଂ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଛି ସାରା ରାଜ୍ୟରେ ନିଶା କାରବାର ମଧ୍ୟ ରୋକ ଲଗାଯାଇପାରିନାହିଁ ସୋ ଅନେକ କଥା ଅଛି ଯାହାକି ବିଫଳତା ରାଜ୍ୟ ସରକାରଙ୍କ ବିଫଳତାର ଉଦାହରଣ ଦେଉଛି କିନ୍ତୁ କଥା ଆସୁଛି ଯେ ପୋଲିସ କାହା ଦ୍ୱାରା ପରିଚାଳିତ ଆମେ ଯାହା ଆଲୋଚନା କରୁଥିଲେ ପୋଲିସ କି ନିରପେକ୍ଷତା ଅବଲମ୍ବନ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ସୋ ବର୍ତ୍ତମାନ କଥା ଆସୁଛି ଯେ ପୋଲିସ ଯେଉଁ ଅଦୃଶ୍ୟ ଶକ୍ତି ହାତରେ ନାଚୁଛି ଯାହାଫଳରେ କି ଏଇ ଯେଉଁ 10-10 ଆଣ୍ଟିସିଡେଣ୍ଟ ଥିବା ଲୋକମାନେ ମଧ୍ୟ ବାହାରେ ବୁଲୁଛନ୍ତି ଏବଂ ସେମାନେ ଜନପ୍ରତିନିଧି ହେଇକି ମଧ୍ୟ ତା ଆଫିଡେଭିଟ୍ରେ କ'ଣ ଦେଉଛନ୍ତି ଏବଂ ପୋଲିସ ଜାଣିପାରୁନି ଏବଂ ସେମାନେ ବାହାରେ ରହୁଛନ୍ତି ଯେତେବେଳେ ଗଣମାଧ୍ୟମ ଚର୍ଚ୍ଚାକୁ ଆଣୁଛି ଏବଂ ତାଙ୍କର ଅପରାଧକୁ ଭିଡ଼ିଓ କ୍ୟାମେରାରେ ଦେଖାହେଉଛି ତାପରେ ସରକାରଙ୍କ ଚେତା ପଶୁଛି ସୋ ବର୍ତ୍ତମାନ ପୋଲିସ ବିଭାଗକୁ ବିଚାର କରିବାକୁ ଅଛି ଯେତେବେଳେ ନୂଆ ଆଇନ ଆସିଲା ଓଡ଼ିଶାରେ ଡିଜିପି 2 ବର୍ଷ ରହିବେ ତାଙ୍କୁ ବଦଳାଯାଇପାରିବ ନାହିଁ ଏବଂ ସେ କଥାକୁ ସୁପ୍ରିମକୋର୍ଟ ମଧ୍ୟ କନଫର୍ମ କରିଥିଲେ ସେ ଆଇନ ଆସିଲା ତାପରେ ପ୍ରଥମ ଥର ପାଇଁ ଅଭୟ ସାହେବ 2 ବର୍ଷ ରହିବେ ଆମେ ଆଶା କରୁଛେ ଏବଂ ଆଙ୍କ ପରବର୍ତ୍ତୀ ଯିଏ ଆସିବେ ବା ସିଏ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି ସିଏ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେବା ଉଚିତ ଯେ ତାଙ୍କ ସମୟରେ ପୋଲିସ ଆଟଲିଷ୍ଟ ନିରପେକ୍ଷତା ଅବଲମ୍ବନ କରୁ ଆଇନ ସମସ୍ତଙ୍କ ପାଇଁ ସମାନ ଏ କଥାକୁ ସେ ଏନ୍ସ୍ୟୋର କରନ୍ତୁ ଯଦି ଏ କ୍ଷେତ୍ରରେ ସେ ବାରମ୍ବାର ବିଫଳ ହେବେ ଏବଂ ଏ କ୍ଷେତ୍ରରେ ନ୍ୟାୟାଳୟ ନିଶ୍ଚୟ ହସ୍ତକ୍ଷେପ କରିବେ ଏବଂ ନ୍ୟାୟାଳୟଙ୍କ ହସ୍ତକ୍ଷେପ ହୋଇଛି ମଧ୍ୟ ଆପଣ ମହାଙ୍ଗା ଡବଲ ମର୍ଡର କେସ୍ ଦେଖନ୍ତୁ ନ୍ୟାୟାଳୟ ବାଧ୍ୟ ହୋଇ କହିଲେ ଫର୍ଦର ଇନ୍ଭେଷ୍ଟିଗେସନ୍ ପାଇଁ ନିର୍ଦ୍ଦେଶ ଦେଲେ ଏହାର କାରଣ ହେଉଛି ଯେ ପୋଲିସ ଏ ଜାଗାରେ ବିଫଳତାରେ ପହଞ୍ଚିଲା ଏବେ ମଧ୍ୟ ଯାହା ଆପଣ ଦେଖୁଛନ୍ତି 10-10 ଆଣ୍ଟିସିଡେଣ୍ଟ ଥିବା ଲୋକ ଘରେ ରହିଲା ବା ନୁଚିକି ରହିଲା ପୋଲିସ ଜାଣିପାରିଲା ନାହିଁ ଏବଂ ତାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସିଏ ଆସିକରି ତଳକୋର୍ଟରେ ସରେଣ୍ଡର କଲେ ଏବଂ ସରେଣ୍ଡର ପରେ ଆଜି ତାଙ୍କ ବେଲ୍ ନାକଚ ହେଲା ସୋ ଇଣ୍ଟ୍ରୋସ୍ପେକ୍ସନ୍ ସମୟ ଆସିଛି ପୋଲିସ ପାଇଁ ପୋଲିସ ଇଣ୍ଟ୍ରୋସ୍ପେକ୍ଟ କରୁ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ କ୍ଷେତ୍ରରେ ସେ ପାଳନ କରୁଛି ନା ନାହିଁ ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀ କି ଠିକ୍ ଭାବରେ ପାଳନ କରୁଛି କିମ୍ବା ନାହିଁ ନିହାତି ଠିକ୍ ଭାବେ ପାଳନ କରୁଛି ନା ନାହିଁ ଡିଜିପି ଅଭୟ ଆପଣ ଦେଖୁଛନ୍ତି ନା ଆପଣ କେବଳ ମୋହରା ଏବଂ ତାଙ୍କ ଇନ୍ଷ୍ଟ୍ରକ୍ସନ୍ରେ କାମ କରୁଛନ୍ତି ଆପଣଙ୍କର ନିରପେକ୍ଷତାକୁ ନେଇକି ବି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଶ୍ରୀଯୁକ୍ତ ରାଜୀବ ପଟ୍ଟନାୟକ ଏ ଯେଉଁ କଥା ଆସୁଛି
ଏବଂ ବିଭିନ୍ନ ସମୟରେ ପୁଲିସକୁ ୟୁଜ୍ କରାଯାଉଛି ଏବଂ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଆଗରୁ 10ଟା କେସ୍ ଅଛି। 10ଟା ମାମଲାରେ ଗୋଟିଏ କେବଳ ମାମଲାରେ ଚାର୍ଜ ଫ୍ରେମ୍ ହୋଇଥିଲା। ଏବେ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ଯେ ସରକାରୀ ଜମିକୁ ଜବରଦଖଲ କରିକି ରଖିଛନ୍ତି ଏବଂ ସରକାରୀ ଅଧିକାରୀମାନଙ୍କୁ ଗାଳି ଗୁଲଜ କରିବା ସହ ମାଡ଼ ବି ମାରିଛନ୍ତି। ସୀତରାଜୀ ପଟ୍ଟନାୟକ ଦେଖନ୍ତୁ, ଆପଣ ଖାଲି ଖୋର୍ଦ୍ଧା କଥା ନୁହେଁ, ଆପଣ ଯଦି ଦେଖିବେ ସାରା ଓଡ଼ିଶାର ବିଭିନ୍ନ ଜାଗାରେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି କିମ୍ବା ବିଜୁ ଜନତା ଦଳର ଯେଉଁମାନେ ଆଗଧାଡ଼ିର କର୍ମୀ ଅଛନ୍ତି, ସରକାରୀ ଜାଗା ହଡ଼ପ କରିବା ଏକ ଛୋଟ ଜିନିଷ ହୋଇସାରିଛି। ଆପଣ ବିଭିନ୍ନ ଜାଗାରେ ଦେଖିବେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ, ତାଙ୍କର ବିଧାୟକମାନେ ହୁଅନ୍ତୁ, କେଉଁଠି ସରକାରୀ ଜାଗା ମାଡ଼ି ବସିବା ହେଉ କିମ୍ବା କେଉଁଠି ସରକାରୀ ଅର୍ଥ ହରିଲୁଟ କରିବାର କଥା ହେଉ, କିନ୍ତୁ କଥା ଉଠୁଛି ଯେ ପୋଲିସ ପ୍ରଶାସନର କଥା। ଆଜି ସାରା ଖୋର୍ଦ୍ଧାରେ ଗୋଟେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଚିନ୍ତା ଆସିଛି, ଗୋଟେ କଥା ଉଠୁଛି ଯେ ଦୀର୍ଘ ଏକ ମାସ ଧରି ଖୋର୍ଦ୍ଧା ପୋଲିସ କ'ଣ ପାଇଁ ପ୍ରଶାନ୍ତ ଜଗଦେବଙ୍କୁ ଆରେଷ୍ଟ କରିବା ପାଇଁ ବିଫଳ ହେଲା, କ'ଣ ପାଇଁ ସରକାରୀ ଦଳର ବଡ଼ ବଡ଼ ନେତାମାନେ ଜଣେ ବିଧାୟକ ଯିଏକି ଦିନ ଦୁଇପହରେ ଜଣେ ଅଲଗା ଦଳର କର୍ମୀକୁ ହାତ ଉଠାଇ ମାରୁଛି, ଜଣେ ଦଳିତ ଲୋକ ଉପରେ ଆକ୍ରମଣ କରୁଛି, କ'ଣ ପାଇଁ ଏ ସରକାର ତାକୁ ଘଣ୍ଟ ଘୋଡ଼େଇ ରଖିଲା। ତ ଏଠି ମାନେ ଆମକୁ ଚିନ୍ତା କରିବାର ବିଷୟ ଆସିଛି ଆଜ୍ଞା। ପୋଲିସ ପ୍ରଶାସନ ଉପରେ ଗୋଟେ ସାଧାରଣ ଗରିବ ଲୋକଠୁ ଆରମ୍ଭ କରି ଜଣେ ବଡ଼ ଲୋକ ହଉ ପଛେ ସେ ପୋଲିସ ପ୍ରଶାସନ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର ରୁହେ। ଯେତେବେଳେ ଗୋଟେ ଲୋକ ଭାବେ ଯେ ମୋ ଉପରେ କୌଣସି ବିପତ୍ତି ଆସିବ, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ପୋଲିସ ପାଖରେ ମୋର ଫେରାଦ କରିବି, କିନ୍ତୁ ଯେତେବେଳେ ପୋଲିସ ହିଁ ନିଜେ ମ୍ୟାନେଜ୍ ହବ, ଯେତେବେଳେ ପୋଲିସ ହିଁ ନିଜେ ଗୋଟେ କାହାର କାଠବାରିସ ହେଇ କାମ କରିବ, ସେତେବେଳେ ଗୋଟେ ସାଧାରଣ ଲୋକଟେ ତାର ଭରସା ଭାଙ୍ଗିଯିବ ପୋଲିସ ପ୍ରଶାସନ ଉପରେ। ଯେଉଁ କଥା ଆପଣ କହିଲେ ଗୋଟେ ବହୁତ ବଢ଼ିଆ କଥା କହିଲେ ଯେ ଯିଏ ମଧ୍ୟ ଆଗାମୀ ଦିନରେ ପୋଲିସ ଡିଜି ହୁଅନ୍ତୁ କି ବର୍ତ୍ତମାନ ଯିଏ ଅଛନ୍ତି, ସିଏ ସମ୍ପୂର୍ଣ୍ଣ ରୂପେ ତାଙ୍କର ଯେଉଁ ବିଭିନ୍ନ ଜିଲ୍ଲାରେ ପୋଲିସ ଏସ୍ପି ମାନେ ହୁଅନ୍ତୁ କିମ୍ବା ଥାନା ଅଧିକାରୀମାନେ ହୁଅନ୍ତୁ, ତାଙ୍କୁ ଗୋଟେ ହ୍ୱିପ୍ ଜାରି କରିବା ଦରକାର ଯେ ପୋଲିସର କାମ ନୁହେଁ ସରକାରୀ ଦଳର ଏଜେଣ୍ଟ ହେଇ କାମ କରିବା, ପୋଲିସର କାମ ନୁହେଁ ଯେ ବିଧାୟକ ମନ୍ତ୍ରୀମାନଙ୍କର ଅର୍ଡର ମାନିବା, ପୋଲିସର କାମ ହେଉଛି ଗୋଟେ ଗରିବ ଲୋକକୁ ଯଦି ସେ ସାହାଯ୍ୟର ହାତ ବଢ଼େଇବ, ଗୋଟେ ଗରିବ ଲୋକକୁ ଯଦି ନ୍ୟାୟ ଦେଇପାରିବ, ତାହେଲେ ଠିକ୍ ପୋଲିସ ପ୍ରଶାସନ କାମ କରୁଛି ବୋଲି ଗୋଟେ ଗରିବ ଲୋକର ଭରସା ପୁଣି ଫେରି ପାଇବ। ତ ନିହାତି ରୂପେ ଇଏ ଯେଉଁ ସରକାର ଅଛି ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରଶାସନକୁ ତାର ନିଜର ଏଜେଣ୍ଟ ହିସାବରେ କାମ କରାଉଛି, ବିଭିନ୍ନ ଜାଗାରେ ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ି ବସିବା ହେଉ, ବିଭିନ୍ନ ଜାଗାରେ ଗରିବ ଲୋକଙ୍କୁ ହଇରାଣ କରିବାର କଥା ହେଉ, କିମ୍ବା ଆପଣ ଯଦି ଆଜି ଗାଁ ଗହଳିକି ଯିବେ ଦେଖିବେ ବିଭିନ୍ନ ଜାଗାରେ ସରକାରୀ କାମ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ସୁରତ ବିଶ୍ୱାଳ, ଶ୍ରୀ ରାଜୀବ ପଟ୍ଟନାୟକ ଏବଂ ଶ୍ରୀ ବିଭୂତି ଭୂଷଣ ଚୌଧୁରୀ। ଯେଉଁ କଥା ଆସୁଛି ଯେ ପ୍ରଶାନ୍ତ ଜଗଦେବ ଗିରଫ ହୋଇଛନ୍ତି କିନ୍ତୁ ତାଙ୍କୁ ସୁରକ୍ଷା ଦେଉଥିଲା ପୋଲିସ ଏବଂ କୋର୍ଟ ବେଲ୍ ରିଜେକ୍ଟ କଲା ପରେ ସେ ସରେଣ୍ଡର କଲେ ଏବଂ ରିଜେକ୍ଟ ହୋଇଗଲା, ତଳ କୋର୍ଟରେ ସେ ଗିରଫ ହେଲେ, କିନ୍ତୁ ଇଏ ସୁରକ୍ଷା ଅଭିଯାନ ଥିଲା, ଇଏ ଘଣ୍ଟ ଘୋଡ଼ା ଅଭିଯାନ ଥିଲା ପ୍ରଶାନ୍ତ ଜଗଦେବଙ୍କୁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଯେ ତଦନ୍ତ ପରେ ଏବେ ଯେଉଁ ଚାର୍ଜସିଟ୍ ଫାଇଲ୍ ହେଉଛି ବା ଯେଉଁଭଳି ଭାବେ ସାକ୍ଷ୍ୟ ପ୍ରମାଣ କରାଯିବ ଏବଂ ଯେଉଁଭଳି ଭାବେ ପ୍ରମାଣ ଏକାଠି କରାଯିବ, ସେଇଟା ଠିକ୍ ଭାବେ କରିବ ପୋଲିସ ନା ତାଙ୍କ ନିରପେକ୍ଷତାକୁ ନେଇକି ପ୍ରଶ୍ନ ଆସିବ ଏବଂ ସେମାନେ ଏଜେଣ୍ଟ ସାଜିବେ, ଏ ବଡ଼ ପ୍ରଶ୍ନ ସହିତ ରୋକଠୋକ୍ ୱେଟ୍ ରଖୁଛି। ଜୟ ଜଗନ୍ନାଥ।